ଅଫିମ ଚାଷ ପାଲଟୁଛି ଶିମିଳିପାଳ ଏକର ଏକର ଜମିରେ ଚାଲିଛି ଅଫିମ ଚାଷ। ଏତେ ମାତ୍ରାରେ ଚାଷ କରାଯାଇଥିଲେ ମଧ୍ୟ ଏହାର ଟେର ପାଉନି ପୋଲିସ କିମ୍ବା ଅଧିକାରୀ ବିଭାଗ। ଏମିତିକି ବନ ବିଭାଗ ମଧ୍ୟ ନୀରବ ଦେଖିବାକୁ ମିଳିଛି। ପୂର୍ବ ବର୍ଷ 31 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଅଫିମ ଚାଷ ନଷ୍ଟ କରାଯାଇଥିଲା ବେଳେ ବର୍ତ୍ତମାନ ସୁଦ୍ଧା ସମ୍ପୃକ୍ତ ଥିବା ଅଫିମ ଚାଷ ବିଭିନ୍ନ ମାଫିଆ ମାନଙ୍କ ଦ୍ୱାରା ସମ୍ପୃକ୍ତ ଥିବା ଅଫିମ ଚାଷୀ କିମ୍ବା ମାଫିଆ ମାନଙ୍କୁ ଧରିବାର ସଫଳ ହୋଇନି ପୋଲିସ କିମ୍ବା ଅଧିକାରୀ ବିଭାଗ। ଆସନ୍ତୁ ନଜର ପକେଇବା ଅଫିମ ଚାଷ ଉପରେ। ଅଫିମ ଚାଷର ପାଲଟିଛି ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟ। ଗତ 2 ଦିନ ଭିତରେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ଅଫିମ ଗଛକୁ ନଷ୍ଟ କରିଲାଣି ପୋଲିସ। ଅବକାରୀ ବିଭାଗ ଓ ବନ ବିଭାଗ ମିଳିତ ଭାବରେ ଚଢ଼ଉ କରି ଏକ କୋଟିରୁ ଅଫିମ ଚାଷ ନଷ୍ଟ ହେବା ଦେଖିବାକୁ ମିଳିଛି। ଗତ 28 ତାରିଖରେ କାଠୁରମୁଣ୍ଡା ଥାନା ଅନ୍ତର୍ଗତ 1 ଏକର ଜମିରେ ଚାଷ ହୋଇଥିଲା 21,000 ଗଛରୁ ନଷ୍ଟ କରି ଗତକାଲି ଶିମିଳିପାଳ ଅଭୟାରଣ୍ୟରେ ଅସନବସିରେ 25,000 ଗଛ ଏବଂ ବନ୍ଦିରାପୋଷିରେ 48,000 ଗଛ ନଷ୍ଟ କରାଯାଇଛି। ତଥାପି ଏମାନେ ବି ଶିମିଳିପାଳର କୋର ଏବଂ ବରଫ ଅଞ୍ଚଳକୁ ବୁଢ଼ାବଳଙ୍ଗ ବାଗଡେଗା ବରଳାମପୁର କୁକୁରବୁକା ଅଞ୍ଚଳରେ ଏକର ଏକର ଜମିରେ କୋଟି କୋଟି ଟଙ୍କାର ଅଫିମ ଚାଷ କରିଥିବାର ବିଶେଷ ସୂତ୍ରରୁ ସୂଚନା ମିଳିଛି। ତେବେ ଏସବୁ ଉଦ୍ବେଗଜନକ ବିଷୟ ହେଉଛି ଯେତେ ଅଫିମ ନଷ୍ଟ ହେଲେ ମଧ୍ୟ ପୁଣି ନୂଆ ନୂଆ ଅଞ୍ଚଳରେ ଏହା ଚାଷ ମୁଣ୍ଡ ଟେକୁଛି।